ତ ଆଜି ଆମେ ଡିସ୍କସନ୍ କରିବା ପଲମୋନାରୀ ଏମ୍ବୋଲିଜମ୍କୁ ନେଇକରି ଆମେ ଡିସ୍କସନ୍ କରିବା ଆଜି। କ'ଣ ପଲମୋନାରୀ ଏମ୍ବୋଲିଜମ୍? ପଲମୋନାରୀ ଏମ୍ବୋଲିଜମ୍ ମାନେ କ'ଣ ବୁଝୁଛ ସମସ୍ତେ? କମେଣ୍ଟ ନିହାତି ଭାବରେ କର। ତ ଇଏ ପଲମୋନାରୀ ଏମ୍ବୋଲିଜମ୍ ଆକ୍ଚୁଆଲିରେ କ'ଣ ଜିନିଷ, କ'ଣ ତାରି ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛେ। ବୁଝିଲା? ଏ ଯେଉଁ ପଲମୋନାରୀ ଏମ୍ବୋଲିଜମ୍, ଏମ୍ବୋଲିଜମ୍ ମାନେ କ'ଣ? ବ୍ଲଡ଼ କ୍ଲଟ୍। କ'ଣ? ବ୍ଲଡ଼ କ୍ଲଟ୍, ବ୍ଲଡ଼ କ୍ଲଟ୍ ହେଲା। ପଲମୋନାରୀ ଏମ୍ବୋଲିଜମ୍ ମାନେ ହେଉଛି ବ୍ଲଡ଼ କ୍ଲଟ୍, ସରି, ଏମ୍ବୋଲିଜମ୍ ମାନେ ହେଉଛି କ୍ଲଟ୍। ପଲମୋନାରୀ ମାନେ କ'ଣ? ଲଙ୍ଗସ୍। ବୁଝିଲା? ଲଙ୍ଗସରେ ବ୍ଲଡ଼ କ୍ଲଟ୍ ପ୍ରେଜେଣ୍ଟ ରହିବାକୁ ଆମକୁ କ'ଣ କୁହାଯାଏ? ପଲମୋନାରୀ ଏମ୍ବୋଲିଜମ୍ ବୋଲି ଆମେ କହିଥାଉ। ବୁଝିଲା? ପଲମୋନାରୀ ଏମ୍ବୋଲିଜମ୍ ବୋଲି କୁହାଯାଇଥାଏ। ବୁଝିଲା? ତ ଏଥିରେ କ'ଣ ହୁଏ ନା, ପଲମୋନାରୀ ଏମ୍ବୋଲିଜମ୍ ହେଉଛି କ'ଣ? ଗୋଟେ ହେଉଛି serious medical emergency. Pulmonary embolism ହେଉଛି ଗୋଟେ କ'ଣ? Serious medical emergency. ବୁଝିଲା? ସିରିୟସ୍ ମେଡ଼ିକାଲ ଏମର୍ଜେନ୍ସି, ଯେଉଁଥିରେ କ'ଣ ହୁଏ? ଏଥିରେ କ'ଣ ନା କ୍ଲଟ୍ ବ୍ଲଡ଼ ପ୍ରେଜେଣ୍ଟ ରହିଥାଏ। ଏଇ କ୍ଲଟ୍ ବ୍ଲଡ଼ ପ୍ରେଜେଣ୍ଟ ହେବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହୁଏ? କ୍ଲଟ୍ ବ୍ଲଡ଼ କ'ଣ କରେ? ଆମର ଯେଉଁ ଆର୍ଟେରୀ ଅଛି, କେଉଁଥିରେ? ଲଙ୍ଗସରେ ଯେଉଁ ଆମର ଆର୍ଟେରୀ ଅଛି, ସେ ଲଙ୍ଗସର ଆର୍ଟେରୀକୁ କ'ଣ କରିଥାଏ? ବ୍ଲକ୍ କରିଦେଇଥାଏ। ମାନେ ଆଗକୁ ଆଉ ବ୍ଲଡ଼ ସପ୍ଲାଏ କରିବା ପାଇଁ ଦିଏ ନାହିଁ। ବୁଝିଲା? ଆଗକୁ ଆଉ ବ୍ଲଡ଼ ସପ୍ଲାଏ କରିବା ପାଇଁ ଦିଏ ନାହିଁ, ଯଦ୍ୱାରା ସେଇ ଯେଉଁ କ୍ଲଟ୍ ମେନଲି କେଉଁଠି ଡେଭଲପ୍ ହୋଇଥାଏ? ଡିପ୍ ଭେନ୍ ଥ୍ରମ୍ବୋସିସ୍। ବୁଝିଲା? ଡିପ୍ ଭେନ୍ ଗୁଡ଼ାକରେ ବେଶୀ ଡେଭଲପ୍ ହୋଇଥାଏ, ଯେଉଁଟାକି ଆମର ମେନଲି ମୋଷ୍ଟ କମନ୍ କେଉଁଥିରେ ଦେଖାଯାଏ? ଲେଗ୍ରେ ଦେଖାଯାଏ। ବୁଝିଲା? ଏଇ ଲେଗ୍ରେ ଯେଉଁ ଥ୍ରମ୍ବୋସିସ୍ ବା କ୍ଲଟ୍ ଫର୍ମ ହେଇଥିବ, ସେ କ'ଣ ହୁଏ? ଧୀରେ ଧୀରେ ଯେତେବେଳେ ଟୁୱାର୍ଡ଼ସ୍ ହାର୍ଟକୁ ସପ୍ଲାଏ ହେବ, ଆଉ ହାର୍ଟରୁ ସପ୍ଲାଏ ହେଇକିରି ଆମର କେଉଁଠି ଯିବ? ଲଙ୍ଗସକୁ ଯିବ। ସେ ଲଙ୍ଗସରେ ଯେଉଁ ଆମର ଭେରି ସ୍ମଲ୍ ମାଇନ୍ୟୁଟ୍ ଭେସେଲ୍ ସବୁ ରହିଛି, ସେଥିରେ କ'ଣ କରିବ? ବ୍ଲକେଜ୍ କରିବା ପାଇଁ ଟ୍ରାଏ କରିବ। ବୁଝିଲା? ଯେଉଁଥିରେ ବ୍ଲକେଜ୍ ଆରମ୍ଭ ହେଲା, ତା ଆଗକୁ ଆଉ କ'ଣ ହେବ? ବ୍ଲଡ଼ ସପ୍ଲାଏ କଟ୍ ଅଫ୍, ଆଗକୁ ଆଉ ବ୍ଲଡ଼ ସପ୍ଲାଏ ହେବ ନାହିଁ। ଆମେ ଏବେ ଦେଖିବା ଆମର ଯେଉଁ ଅଛି ବ୍ଲଡ଼ କ୍ଲଟ୍। ଦେଖ, ଏଇଟା ହେଲା ଆମର କ'ଣ? ଭେନ୍। ବୁଝିଲା? ଏଇଟା ହେଲା ଆମର ଡିପ୍ ଭେନ୍। ବୁଝିଲା? ଏ ଡିପ୍ ଭେନ୍ରେ ଏଇ ଜାଗାରେ ଆମର କ୍ଲଟ୍ ଫର୍ମେସନ୍ ହେଇଛି। ବୁଝିଲା? ଏଇ ଜାଗାରେ କ୍ଲଟ୍ ଯେଉଁ ଫର୍ମେସନ୍ ହେଲା, ବୁଝିଲା, ସେ କ'ଣ କରିବ? କ'ଣ କରିବ? ଆଗକୁ ଟ୍ରାନ୍ସଫର୍ ହେବ, ଆଗକୁ ଫ୍ଲୋ ହେବ। ବୁଝିଲା? ଆଗକୁ ଧୀରେ ଧୀରେ ଇଏ ଫ୍ଲୋ ହେଇକି ଆଗକୁ ଆଗକୁ ଯିବ। ଫ୍ଲୋ ହେଇକି ଆଗକୁ ଆଗକୁ କେଉଁଠି ଯିବ? ଲଙ୍ଗସକୁ ଯିବ, ସରି, ହାର୍ଟକୁ ଯିବ। ବୁଝିଲା? କେଉଁଠି ଯିବ? ହାର୍ଟକୁ ଯିବ। ଦେଖ, ଏଇ ଇମେଜରେ ଦେଖ, ଆସିଲା, ଆସିକି ଆମର କେଉଁଠି ଏଣ୍ଟ୍ରି କଲା? ଲେଫ୍ଟ। କେଉଁଠି ଏଣ୍ଟ୍ରି କଲା? Right atrium. Right ଆଟ୍ରିୟମ୍ରୁ right ଭେଣ୍ଟ୍ରିକଲ୍, ରାଇଟ୍ ଭେଣ୍ଟ୍ରିକଲ୍ରୁ ପଲମୋନାରୀ ଆର୍ଟେରୀ ଦେଇକି ଚାଲିଲା କେଉଁଠି? ଲଙ୍ଗସକୁ। ଲଙ୍ଗସରେ ଯେହେତୁ ଏଇଟା ହେଉଛି କ'ଣ? ଆର୍ଟ୍ରିଅଲ୍ସ। ଏଇଟା ହେଉଛି ଆର୍ଟେରୀ, ଆର୍ଟ୍ରିଅଲ୍ସ, ଏଗୁଡ଼ାକ ହେଉଛି କ'ଣ? ଛୋଟ ଛୋଟ ବ୍ଲଡ଼ ଭେସଲ୍ସ। ବୁଝିଲା? ଏଇଥିରେ ତ ବଡ଼ ଥିଲା ଭେସଲ୍ସ, ଏଇଥିରେ ପାର ହେଇଗଲା। ଏଇ ଜାଗାରେ କ'ଣ ହେଲା? ଏଇଠି ଯେଉଁ very small capillaries, blood capillaries, blood vessels, artery, arterioles, ଏଇସବୁ ଛୋଟ ଛୋଟ ଯେଉଁ ସ୍ମଲ୍ ସ୍ମଲ୍ ଯେଉଁ ବ୍ଲଡ଼ ଭେସଲ୍ସ ସବୁ ରହିଲା, ଏଇଥିରେ କ'ଣ ହୁଏ? ଇଏ ସବୁ ବ୍ଲକ୍ ହେଇକି ରହିଯାଏ। ଇଏ ଆଉ ଆଗକୁ ମୁଭମେଣ୍ଟ କରିପାରେ ନାହିଁ। ଯଦି ଏଇ ଜାଗାରେ ବ୍ଲକେଜ୍ ହେଇକି ରହିଲା, ତାହେଲେ ଆଗକୁ କ'ଣ ହେବ? ବ୍ଲଡ଼ ସପ୍ଲାଏ କଟ୍ ଅଫ୍ ହେବ। ଆଗକୁ ଯଦି ବ୍ଲଡ଼ ସପ୍ଲାଏ କଟ୍ ଅଫ୍ ହେବ, ତାହେଲେ ଏଇ ଜାଗାରେ କ'ଣ ହେବ? ଅକ୍ସିଜେନ୍ ସପ୍ଲାଏ କଟ୍ ଅଫ୍ ହେଲା, ସେଲ୍ ଡେଡ଼୍ ହେବ, ଟିସ୍ୟୁ ନେକ୍ରୋସିସ୍ ହେବ। ତ ଧୀରେ ଧୀରେ ଏଠି କ'ଣ ଷ୍ଟାର୍ଟ ହେଇଯିବ? ପେନ୍ ଷ୍ଟାର୍ଟ ହେଇଯିବ। କ'ଣ ଷ୍ଟାର୍ଟ ହେଇଯିବ? ପେନ୍ ଷ୍ଟାର୍ଟ ହେଇଯିବ। ବୁଝିହେଲା? ତ ତାର ଯଦି ଆମେ ମୋଷ୍ଟ କମନ୍ ସିମ୍ପଟମ୍ ଯଦି ଆମେ ଦେଖିବା, ପେନ୍ ଷ୍ଟାର୍ଟ ହେବ, ସଡ଼ନ୍ ସର୍ଟନେସ୍ ଅଫ୍ ବ୍ରିଥ୍ ହେବ। ବୁଝିହେଲା? ସଡ଼ନ୍ କ'ଣ ହେବ? Shortness of breathing. ବୁଝିଲା? Sudden shortness of breathing ହେବ। ବୁଝିହେଲା? ଏଇ ଇମେଜରେ ଦେଖ, ଏଇ ଇମେଜରେ ଯେତେବେଳେ ଆମର ଏମ୍ବଲସ୍ ପ୍ରେଜେଣ୍ଟ ରହୁଛି, ଆଗରେ ଯେଉଁ ସବୁ ଡ୍ୟାମେଜ୍ ଲଙ୍ଗ ଟିସ୍ୟୁ ଯେଉଁ ରହିଲା ଆଗରେ, ଏଗୁଡ଼ା ସବୁ କ'ଣ ହେଇଛି? ଡ୍ୟାମେଜ୍ ହେଉଛି। ବୁଝିହେଲା? ଏଗୁଡ଼ା କ'ଣ ହେଉଛି? ଡ୍ୟାମେଜ୍ ହେଉଛି। ଏଇ ଇମେଜ୍ରେ ଦେଖ, କ୍ଲଟ୍ ଆସିଲା ଟୁୱାର୍ଡ଼ସ୍ ହାର୍ଟ ହେଇକି। ବୁଝିଲା? ହାର୍ଟ ହେଇକି ଆସିଲା, ଏଠି କ୍ଲଟ୍ ଫର୍ମ ହେଇଗଲା। କ୍ଲଟ୍ ଫର୍ମ ଏଠି ଲାଖିକି ରହିଗଲା। ବୁଝିଲା? ଏଇ ଯେଉଁ ୟା ଆଗକୁ ଯେଉଁ ସପ୍ଲାଏ ହେଲା ନାହିଁ, ଏଇ ସେଲ୍ ଗୁଡ଼ାକ, ଏଇ ଏରିଆ ଗୁଡ଼ାକ କ'ଣ ହେବ? ଧୀରେ ଧୀରେ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ବୁଝିଲା? ଏଇ ଜାଗା ଗୁଡ଼ାକ କ'ଣ ହେବ? ଏଇ ଜାଗା କ'ଣ ହେବ? ଧୀରେ ଧୀରେ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ବୁଝିହେଲା? ତାପରେ ଆମର କ'ଣ ହେବ? ସର୍ଟନେସ୍ ଅଫ୍ ବ୍ରିଦିଂ ହେବ। Shortness of breathing, breathing difficulty start ହେଇଯିବ। ବୁଝିହେଲା? ତାହେଲେ ଆମେ ଯଦି ସିମ୍ପଟମ୍ ସବୁ ଦେଖିବା, କ'ଣ କ'ଣ ସବୁ ସିମ୍ପଟମ୍ସ ସବୁ ଡେଭଲପ୍ ହୋଇଥାଏ ଏ ଜାଗାରେ? ମୋଷ୍ଟ କମନ୍ ସିମ୍ପଟମ୍ କ'ଣ? ମୋଷ୍ଟ କମନ୍ ସିମ୍ପଟମ୍ ହେଲା କ'ଣ? ସଡ଼ନ୍ ସର୍ଟନେସ୍ ଅଫ୍ ବ୍ରିଦିଂ ହେବ। Sudden shortness of breathing, shortness of breathing, ବ୍ରିଦିଂରେ problem ହେବା ଷ୍ଟାର୍ଟ ହେଇଯିବ। ସାର୍ପ ଚେଷ୍ଟ ପେନ୍ ହେବ। କ'ଣ ହେବ? ସାର୍ପ ଚେଷ୍ଟ ପେନ୍ ଦେଖାଯିବ। ଆଉ ଧୀରେ ଧୀରେ ସେଇଟା କ'ଣ ହେବ? ବଢ଼ି ବଢ଼ି ଚାଲିବ, ଆଉ କମିବାର ଚାନ୍ସ ହିଁ ନାହିଁ। ବୁଝିଲା? ଆଉ କଫିଂ ଷ୍ଟାର୍ଟ ହେଇଯିବ, କଫ୍ ଷ୍ଟାର୍ଟ ହେଇଯିବ। ଯେତିକି ଯେତିକି ଅଧିକା ମୁଭମେଣ୍ଟ କରିବା, ସେତିକି ସେତିକି ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିବ। ବୁଝିଲା? ଆଉ କ'ଣ ହେବ? ହାର୍ଟ ରେଟ୍ ବହୁତ ସ୍ପିଡ଼ ଚାଲିବ। ହାର୍ଟ ରେଟ୍ ଯେଉଁଟାକି ଆମକୁ କ'ଣ କୁହାଯାଏ? ଟାକି କାଡ଼ିଆ ହେବ। ବୁଝିଲା? ଟାକି କାଡ଼ିଆ, ହାର୍ଟ ରେଟ୍ ବଢ଼ିଯିବ। ବୁଝିଲା? ଆଉ କ'ଣ ହେବ? ପାଲପିଟେସନ୍ ହେବ, ପାଲପିଟେସନ୍ ଦେଖାଯିବ। ବୁଝିଲା? କଫ୍ ହେବ, କଫ୍ ହେବ। ଆଉ ଯେତେବେଳେ ହେଭି କଫିଂ ଷ୍ଟାର୍ଟ ହେବ, କ'ଣ ହେବ? Bloody mucus secretion ଆସିବାର ଚାନ୍ସ ରହିବ। ବୁଝିଲା? ଡିଜିନେସ୍ ଦେଖାଯିବ, ଡିଜିନେସ୍ ଦେଖାଯିବ। ଧୀରେ ଧୀରେ କ'ଣ ହେବ? ଲାଇଟ୍ ହେଡ଼େକ୍ ହେବା ଷ୍ଟାର୍ଟ ହେବ, ଲାଇଟ୍ ହେଡ଼େକ୍ ହେବା ଷ୍ଟାର୍ଟ ହେଇଯିବ। ଏନ୍ଜାଇଟି ବଢ଼ିବ, କାହିଁକି ନା ଅକ୍ସିଜେନ୍ ସପ୍ଲାଏ ବହୁତ କମ୍ କମୁଛି। ଅକ୍ସିଜେନ୍ ସପ୍ଲାଏ କମୁଛି। ଅକ୍ସିଜେନ୍ ସପ୍ଲାଏ କମିଲା ମାନେ କ'ଣ ହେବ? ଧୀରେ ଧୀରେ ଏନ୍ଜାଇଟି ଡେଭଲପ୍ ହେବ, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଯିବ। ବୁଝିଲା କି ନାହିଁ? ତ ଅକ୍ସିଜେନେଟେଡ଼ ବ୍ଲଡ଼ ଆମର ଲଙ୍ଗସ୍ କ'ଣ କହୁଛି? ଅକ୍ସିଜେନେଟେଡ଼ ବ୍ଲଡ଼ କରିକି ଆମକୁ ସପ୍ଲାଏ ପୁଣି ଦେଉଛି। ତ ସେ ଯଦି ଲଙ୍ଗସ୍ ଯଦି ତା କାମ କରିପାରିବନି, ତାହେଲେ ବ୍ରେନ୍ ହେଉଛି ଗୋଟେ ଆମର ଭାଇଟାଲ୍ ଅର୍ଗାନ୍, ସେଇଟାକୁ ରିଚ୍ ଆମାଉଣ୍ଟର ଅକ୍ସିଜେନ୍ ସପ୍ଲାଏ କଟ୍ ଅଫ୍ ରହିବ, ଯଦ୍ୱାରା ଆମକୁ ଏନ୍ଜାଇଟି ଡେଭଲପ୍ ହେବାର ପସିବିଲିଟି ବଢ଼ିଯିବ। ଆଉ କ'ଣ ହେବ? ସ୍ୱେଟିଂ ରହିବ, ହେଭି ସ୍ୱେଟିଂ ହେବ, ଫେଣ୍ଟିଂ ହେବ, କେତେବେଳେ ପୋଡ଼ି ଯିବାର ଚାନ୍ସେସ୍ ରହିବ। ଏଇସବୁ ଯେଉଁ ସିମ୍ପଟମ୍ସ ରହୁଛି, ଏଇସବୁ ସିମ୍ପଟମ୍ସର ହେବାର କାରଣ ହେଉଛି କ'ଣ? କଜ୍ ଯଦି ଆମେ ଦେଖିବା, ମେନ୍ କଜ୍ ହେଲା, ମୋଷ୍ଟ କମନ୍ କଜ୍ ଯେଉଁ ହେଲା, ସେଇଟା ହେଲା କ'ଣ? DVT, deep vein thrombosis. Deep vein thrombosis, ଏଇଟା ହେଲା ମୋଷ୍ଟ କମନ୍ କଜ୍। ବୁଝିହେଲା? ଯେଉଁ ବ୍ଲଡ଼ ଫର୍ମେସନ୍ ହେଲା ପରେ ଡିପ୍ ଭେନ୍ରେ, ମେନଲି ଡିପ୍ ଭେନ୍ କେଉଁଠି ଦେଖାଯାଏ? ଲେଗ୍ରେ ଅଛି ଆମର। ବୁଝିଲେ କି ନାହିଁ? ତ ଏଇ ଯେଉଁ ଡିପ୍ ଭେନ୍ରେ ଆମର ବ୍ଲଡ଼ କ୍ଲଟ୍ ହେଲା ପରେ ଏ କ'ଣ କ'ଣ ହେବ? ଧୀରେ ଧୀରେ ବ୍ରେକ୍ ଡାଉନ୍ ହେବା ଷ୍ଟାର୍ଟ କରିବ, ମୁଭମେଣ୍ଟ କରିବା ଷ୍ଟାର୍ଟ ହେବ, ଆଉ ବ୍ରେକ୍ ହେଇକି ଟ୍ରାଭେଲିଂ କରିବା ଷ୍ଟାର୍ଟ କରିବ। ଯେତେବେଳେ ଆମର କେଉଁଠିକି ଯିବ? କେଉଁଠିକି ଯିବ? ଲଙ୍ଗସକୁ। ସେତେବେଳେ ଇଏ ସମସ୍ୟା କ୍ରିଏଟ୍ କରିବ। ବୁଝିଲା? ସେତେବେଳେ ଆମକୁ ଇଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ଯଦି ଅଲଗା କଜ୍ ଆମେ ଦେଖିବା, ଅଦର କଜ୍ ଭିତରେ ଯଦି ଆମର କ'ଣ ଫ୍ୟାଟ୍ ପ୍ରେଜେଣ୍ଟ ରହିଲେ ବି ହେବ। ଫ୍ରାକ୍ଚର୍ କେସ୍ରେ ଏସବୁ ଦେଖାଯାଏ। ଆଉ ଏୟାର ପ୍ରେଜେଣ୍ଟ ରହିଲେ ବି ହେବ। ଆଉ ଟ୍ୟୁମର୍ ସେଲ୍ ପ୍ରେଜେଣ୍ଟ ରହିଲେ ବି ହେବ। ବୁଝିଲା? ଏଇସବୁ କ'ଣ କରେ? ଏଇସବୁ ଜିନିଷ ହେଲା କ'ଣ? ପଲମୋନାରୀ ଏମ୍ବୋଲିଜମକୁ ବଢ଼ାବା ଦେଇଥାଏ। ବୁଝିଲା? ଆଉ କ'ଣ ହେବ? ଯଦି ହାର୍ଟ ଫେଲିୟର୍ ରହିବ, ହାର୍ଟ ଫେଲିୟର୍ ହେବ। ବୁଝିଲା? ହାର୍ଟ ଫେଲିୟର୍ ବି ହେବାର ଚାନ୍ସେସ୍ ରହିବ। ଆଉ କ'ଣ ହେବ? ପ୍ରୋଲଙ୍ଗ ଇମୋବିଲିଟି କେଉଁ କେଉଁ କେସ୍ରେ ହେଇଥାଏ? ହାର୍ଟ ଫେଲିୟର୍ ଯେମିତିକି ମାନେ ପ୍ରୋଲଙ୍ଗ ଇମୋବିଲିଟି, ଯଦି ପେସେଣ୍ଟ ବେଡ଼୍ ରିଡେନ୍ ହେଇକି ରହିଲା, କିଛି ମୁଭମେଣ୍ଟ କରୁନି, ସେ କେସ୍ରେ ବି ଏସବୁ ଜିନିଷ ହେବ। ସର୍ଜରିକାଲ୍ ପ୍ରୋସିଜର୍ ଯଦି ହେଇଥିବ, ତାହେଲେ ବି ହେବ। ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଯଦି ଆଗରୁ କିଛି ଜେନେଟିକାଲ୍ ପ୍ରୋବ୍ଲେମ୍ ଥିବ, ତାହେଲେ ବି ହେବ। ଆଉ ମେଡ଼ିକାଲ୍ କଣ୍ଡିସନ୍, ଯେମିତିକି ଆମର କ୍ୟାନ୍ସର୍ କେସ୍ରେ ଦେଖାଯିବ। ବୁଝିଲା? କ୍ୟାନ୍ସର୍ ହେଇଥିବ, ତାହେଲେ ବି ହେବ। ଏ କ୍ୟାନ୍ସର୍ କ'ଣ କରେ ନା ଇନକ୍ରିଜ୍ କରେ ରିସ୍କ ଫ୍ୟାକ୍ଟରକୁ। ବୁଝିଲେ ନା? ଆମେ ଯଦି ରିସ୍କ ଫ୍ୟାକ୍ଟର ଦେଖିବା, ରିସ୍କ ଫ୍ୟାକ୍ଟର ଯଦି ଦେଖିବା, ପ୍ରୋଲଙ୍ଗ ଇମୋବିଲିଟି, ବୁଝିଲା, prolonged immobility, surgical procedure, genetic predisposition ଆଉ ମେଡ଼ିକାଲ୍ କଣ୍ଡିସନ୍, ଏସବୁ ଗୁଡ଼ାକ ହେଉଛି ଆମର କ'ଣ? ରିସ୍କ ଫ୍ୟାକ୍ଟର। ବୁଝିଲା? ଆଉ କ୍ୟାନ୍ସର୍ ତ ହେଉଛି ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର, ଯିଏକି ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏଇ କେସ୍ରେ ଯଦି ଆମେ ତା'ର ଟ୍ରିଟମେଣ୍ଟ ଦେଖିବା, ଟ୍ରିଟମେଣ୍ଟ କ'ଣ କରାଯିବ? ଟ୍ରିଟମେଣ୍ଟ, ମେନ୍ ଟ୍ରିଟମେଣ୍ଟ ହେଲା କିଛି ନାହିଁ, ଆଣ୍ଟିକୋଆଗୁଲାଣ୍ଟ। ଆଣ୍ଟିକୋଆଗୁଲାଣ୍ଟ ହିଁ ଦେବା ପାଇଁ ପଡ଼ିବ। ଆଣ୍ଟିକୋଆଗୁଲାଣ୍ଟର କାମ କ'ଣ? ବ୍ଲଡ଼କୁ କ୍ଲଟ୍ ହେବାରୁ ପ୍ରିଭେଣ୍ଟ କରିବ। ବୁଝିହେଲା? ଆଉ କ'ଣ ଦେବା? ଥ୍ରମ୍ବୋଲାଇଟିକ୍ ଏଜେଣ୍ଟ ଦେବା। କ'ଣ ଦେବା? ଥ୍ରମ୍ବୋଲାଇଟିକ୍ ଏଜେଣ୍ଟ। ଥ୍ରମ୍ବୋଲାଇଟିକ୍ ଏଜେଣ୍ଟ ଦେଲେ କ'ଣ ହେବ? ଯେଉଁ ବ୍ଲଡ଼ ଅଲରେଡ଼ି କ୍ଲଟ୍ ହେଇଯାଇଛି, ତାକୁ ଡିଜଲ୍ଭ କରିବା ପାଇଁ ହେଲ୍ପ କରିବ। ବୁଝିହେଲା? ତ ଇଏ ଥିଲା ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ଯେଉଁଟାକି ଆମର ପଲମୋନାରୀ ଏମ୍ବୋଲିଜମ୍ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ଇଏ ସମସ୍ତେ ଜାଣିବା ଦରକାର। ଯଦି କେହି ଜାଣିବି ନାହଁ, ତାହେଲେ ଏହାରି ପାଖରୁ କ୍ଲିଅର୍ ହେଇଯାଅ। ମୁଁ ଏଥିରେ ଠିକ୍ସେ ଲେଖାଲେଖି କରିନି। ଯଦି ମୁଁ ଯାହା କହିଛି, ସମସ୍ତେ ଯଦି ଧ୍ୟାନ ଦେଇକି ଶୁଣିବ, ତାହେଲେ ବୁଝିପାରିବ। କିମ୍ବା ଯଦି ନୋଟ୍ ଡାଉନ୍ କରିବାର ଅଛି, ତାହେଲେ ମୁଁ ଯାହା କହିଛି ତାକୁ ନୋଟ୍ ଡାଉନ୍ କରିକି ରଖିପାରିବ। ବୁଝିଲା? ଏ ଥିଲା ଆମର ପଲମୋନାରୀ ଏମ୍ବୋଲିଜମ୍ର ଗୋଟେ ସ୍ମଲ୍ ଟପିକ୍। ବୁଝିଲା? ତାକୁ ଆମେ ଡିସ୍କସନ୍ କଲେ, ଇଲାବୋରେଟ୍ କଲେ କମ୍ପ୍ଲିଟଲି। ଯଦି କାହାର କିଛି ଡାଉଟ୍ ରହିବ ଏହାରି ବିଷୟରେ, ତ ନିହାତି ଭାବରେ କମେଣ୍ଟ କରିକି ପଚାରିପାର। ବୁଝିଲା? ୟାକୁ ନେଇକି ଯାହା ସବୁ କୋଶ୍ଚିନ୍ ଆସିବ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? So thank you so much.